अरे कहना क्या चाहते हो? शुणी पाई मना आम सी जगती जो छाप भाई गुफा भर अच्छी गुफा चढ़ नाग बाहर अच्छी नील कलर नाग नाग पाक चढ़ राज मता भालु फालु भी भाई आसती संध्या हवा पूर्व आम पड़ी जबार अच्छे अरे कहना क्या चाहते हो? We'll be right back.
किलो तो छिड़े दे छिड़े दे चलो बुला बुला तो हाथ हां तो नहीं नहीं ठीक है गुटा रखो ये रो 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 धीरे रखता गड़चंडी मंदिर रे आमे आसी जुन देखुन मा गड़चंडी मंदिर एदा समिति के जीवा प्रथम माँ को दर्शन करापर टे आखपाख जो परिवेश तार मजा उठे टे तार जो सुंदरता झरणा बोच भाई मैंने केवे भी आसती गड़चंडी एमती गोटे प्लेस बहुत आपण मान को बहुत भल लगे मोर एति की विश्वास आसतु आउ लेट करियानी बर्षा भी पकड़ा आउ जत शीघ्र माँ को दर्शन कर देखिए जवा
ଗୁମ୍ଫା ଭଳି ହେଇଛି ଏ ଜାଗାଟା। ଏପଟର ଗୁମ୍ଫା ଅଛି ଏଇପଟେ, ହଁ ଏଗୁଡ଼ାକ ସବୁ ଚେମଣା ହଁ ଏଇପଟରେ ବାଟ ଅଛି ବା, ହଁ ଏଇପଟେ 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 ଭାଇମାନେ ଆସନ୍ତୁ। ମୁଁ ବି ଗଡ଼ଚଣ୍ଡୀ ବିଷୟରେ କେଉଁଝର ଡିଷ୍ଟ୍ରିକ୍ଟ ନା ନନା ନନାଙ୍କର ଏଇଟା ହେଉଛି ଗଡ଼ଚଣ୍ଡୀ ହେଉଛି କେଉଁଝର ଡିଷ୍ଟ୍ରିକ୍ଟ ମୁଁ ଶୁଣିଥିଲି କିନ୍ତୁ ଆସିଥିଲିନି, ଆଉ ମା ଗଡ଼ଚଣ୍ଡୀଙ୍କ ବିଷୟରେ ବି ମୋର ବି ଏତେଟା ଧାରଣା ନାହିଁ। ଆସନ୍ତୁ ଟିକେ ଆମର ପୂଜାରୀ ଯିଏ ପୂଜାରୀ ମହାଶୟ ଆମର ମା ଗଡ଼ଚଣ୍ଡୀଙ୍କ ସେବକ, ଆଉ ଆସନ୍ତୁ ତାଙ୍କ କତୁରୁ ଟିକେ ନନାଙ୍କ କତୁରୁ ଟିକେ ବୁଝିଦେବା ମାଙ୍କ ମା କେମିତି କ'ଣ ଆବିର୍ଭାବ ହେଲେ, ମା କେବେଠାରୁ ମାଆଙ୍କର ଏଠି କେବେଠାରୁ ଲୋକମାନେ ଜାଣିଲେ, ମାଆଙ୍କର ଚର୍ଚ୍ଚା କେବେଠାରୁ ହେଲା, ଏସବୁ ଡିଟେଲ୍ସ ନନାଙ୍କ କତୁରୁ ଟିକେ ବୁଝିବା। ଆସନ୍ତୁ ଟିକେ ନନାଙ୍କ କତୁରୁ ମାଙ୍କର ଅସ୍ତ୍ର ଅଛନ୍ତି ପୂଜା ପାଉଛନ୍ତି ପଟ ବନ୍ଧ ମାଙ୍କୁ ସେଠି। ମୁଁ ଯାହା ଶୁଣିତେ ପାଇଛି ନା ଆମର ସେଠି ଜଗନ୍ତି ଯେଉଁ ସାପ ଭଳି ଏମିତି ସାପ ଏଠି ତ ଅଳିଆ ତ କେମିତି ଆସିବ ଏଇଠି, ମାନେ ସେ ସମୟଟା କେବେ ଶୁଣୁଛି ସେମିତି କିଛି ନାହିଁ ତାଙ୍କର ବହୁତ ଦେଖିଲେ ଦୁଇଟା ଖେଳି ଯାଉଛି ଦେଢ଼ ଘଣ୍ଟା ଏକୋଇଶ ଲମ୍ବ ହବ ଦେଢ଼ ଘଣ୍ଟା ଅଛି କିଛି ଅଛି ସେ ଗୁଫା ଭିତରେ ଅଛି ଗୁଫା ଛୋଡ଼ କିନ୍ତୁ ନାଗ ବାହାର କି ବିଭିନ୍ନ କଲର ନାଗ ବହୁତ ମନରେ ଥିବ ଡାକି ଦେବ ବହୁତ ଲୋକ ପାଇଛନ୍ତି ସେଇଟା ହେଉଛି ଆଶ୍ଚର୍ଯ୍ୟଜନକ ମୁଁ ଶୁଣିତେ ପାଇଲି ବୋଲି। ଆଉ ତାପରେ ଦେଖିବା ଭାଇମାନଙ୍କୁ ମୋ ଫ୍ରେଣ୍ଡ ମାନଙ୍କୁ
ରାତି ଗୋଟେ ଦେଖାବେଳେ ଭାଇମାନେ ଦେଖନ୍ତୁ ମା ଗୋଚଣ୍ଡୀଙ୍କର ଏମିତି ଗୋଟେ ଆକର୍ଷଣୀୟ ଅଛି ଗୋଟେ ସ୍ପିରିଟ୍ ରାତି ଗୋଟେ ଦେଢ଼ଟା ହେଲେ ସେଇପଟେ ଗୁମ୍ଫା ଯେଉଁ ଗୁମ୍ଫାରେ ଭଜନ କୀର୍ତ୍ତନର ସାଉଣ୍ଡ ଶୁଭେ ରାତି ଗୋଟେ ଦେଢ଼ଟା ହେଲେ ଭଜନ କୀର୍ତ୍ତନ ସାଉଣ୍ଡ ଶୁଭେ ଆଉ କ'ଣ ମୁଁ ଶୁଣିତେ ପାଇଛି ନା ଯେଉଁ କ'ଣ ଖାଲ ହାତୀ ହାତୀ ଭାଲୁ ପାଖ ପାଖ ଏମିତି ରାତି ହେଲେ କ'ଣ ଏଠି ଲୋକ ରହୁଛନ୍ତି ନା ରହୁଛି ଉପରେ ଜ୍ୟେଷ୍ଠ ମାସ ଆମେ ଦେଖିଛୁ ସାଢେ ପାଞ୍ଚଟା ପର୍ଯ୍ୟନ୍ତ ଭାଲୁ ବୁଲିଗଲା ଏଠି ଭାଲୁ ଫାଲୁ ବି ଭାଇ ଆସନ୍ତି ସନ୍ଧ୍ୟା ହବା ପୂର୍ବରୁ ଆମେ ପଳେଇ ଯିବାର ଅଛି ନହେଲେ ଏଠି ଭାଲୁ ବି ଆସିବାର ସମ୍ଭାବନା ସମ୍ବାସ ବେଟା ଜାଗାରେ ଭାଇ ଝରଣାଟି ହୁଏ ବର୍ତ୍ତମାନ ଝରଣା ଆଉ ଆସୁଛି ପାଣି ସେମିତି ଝରଣା ବହୁ ନାହିଁ ଝରଣା ବହୁଥିଲେ ଆପଣମାନଙ୍କୁ ଏଇ ଭୂମିଟା ନିହାତି ମୁଁ ଦେଖେଇଥାନ୍ତି କିନ୍ତୁ କରିବା କ'ଣ ଦୁର୍ଭାଗ୍ୟ ବଶତଃ ଦେଖନ୍ତୁ ବହୁତ ଖୋଜିଲା ପରେ ବହୁତ ଗୋଟେ ମିଳିଛି ହୋଟେଲ ମିଳିଛି ଯାହା ବି ହଉ ଆଉ ସେ ଜାଗାରେ ତ ଭାଇ ଖାଇବା ପାଇଁ ବି କିଛି ସୁବିଧା ଏମିତି ହୋଟେଲ ଫୋଟେଲ ବି ନାହିଁ ଛୋଟ ମୋଟ ଅଛି କିନ୍ତୁ ସେସବୁ ବନ୍ଦ ହେଇଛି ଆସନ୍ତୁ ଦେଖିବା ଯାହା ବି ହେଲେ ଭୋକ ଲାଗିଲାଣି ବହୁତ ଖୋଜିଲା ପରେ ମିଳିଛି ଆସନ୍ତୁ ଆଉ ଟିକେ ଆଜି ଟିକେ ମଟନ ଫଟନ ଟିକେ ବାଡ଼େଇ ଦେବା ଆଉ ଆସନ୍ତୁ ଦେଖନ୍ତୁ ଭାଇ ମଟନ୍ ମିଲ୍ଟା ଆସିବ ଶାଗ ଭଜା ଦେଖିବା ଆସନ୍ତୁ ମଟନ୍ ମିଲ୍ଟା ଭାଇଙ୍କର କେମିତି ହେଇଛି ଖାଇ ଟିକେ ଦେଖିବା ପକେଇବି ଗରମ ବି ବହୁତ ମଟନ କାଲି ଆମର ନା ସ୍ୱାଦ ଭଳିଆ ଲାଗୁଛି ମୋତେ ସଫ୍ଟ ବି ଅଛି ଗରମ ବି ଅଛି ହଉ ସଫ୍ଟ ଗରମ ବି Thank you.